ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my mini vlog। ତ ଆଜି ବନେଇବା ବାଇଗଣ ମସଲା। ତ ସେଥିପାଇଁ ମୁଁ କଢ଼େଇ ଗରମ ହେଲା ପରେ ସେଥିରେ 2-3 ଚାମଚ ତେଲ ନେଇଗଲି। ତେଲ ତାତିଲା ପରେ ସେଥିରେ ମୁଁ କଟା ହେଇଥିବା ବାଇଗଣକୁ ପକାଇ, ବିନା ଲୁଣ ପକାଇ ତାକୁ ଭଲରେ ଭାଜିଲି। ଲୁଣଟା ଏଇଥିପାଇଁ ପକାଇଲିନି, କାରଣ ବାଇଗଣଟା ଗୋଟେ ନରମ ପରିବା, ତ ଲୁଣ ପକାଇବା ଦ୍ୱାରା ସେଇଟା ବହୁତ ମିଳେଇ ଯାଇଥାଏ। ବାଇଗଣ ଭାଜି ହେଇସାରିଲା ପରେ ତାକୁ କାଢ଼ି ସେଇ ତେଲରେ ହିଁ ମୁଁ ଟିକେ ନାକୁ ଚିନି ନେଲି। ଚିନିରେ ଯେତେବେଳେ କଲର୍ ଆସିଲା, ସେଥିରେ ପକାଇଦେଲି ଗୋଟେ ତେଜପତ୍ର। ମସଲା ପକାଇଲି। ମସଲା ଯେଉଁଥିରେ ଥିଲା ପିଆଜ, ରସୁଣ, ଅଦା, ଚାରୁମଗଜ, ଜିରା, ବାସ୍ ସେତିକି। ଏତିକି ବାଟା ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଲା, ସେଇଟା ବି ଚିନି ପାଇଁ। ତାପରେ ମୁଁ ଏଇଠି ଟିକେ ସ୍ୱାଦ ଅନୁସାରେ ପକାଇଲି ଲୁଣ। ଆପଣ ଆପଣଙ୍କ ହିସାବରେ ଲୁଣ ପକାଇବେ। ତାପରେ ଟିକେ କାଶ୍ମୀରୀ ଚିଲି ପାଉଡ଼ର। ମୁଁ ଚିଲି ପାଉଡ଼ର କିଛି ବି ୟୁଜ୍ କରିନି ଏଇଥିପାଇଁ, କାହିଁକିନା ଆମ ଘରେ କିଏ ରାଗ ଖାଆନ୍ତିନି, ମୋ ହଜବେଣ୍ଡ ତ ବିଲକୁଲ ବି ଖାଆନ୍ତିନି। ତ ତାପରେ ପକାଇଲି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ପରେ ଆପଣ ଟିକେ ପକାଇବେ ଜିରା ଗୁଣ୍ଡ। ଜିରା ଗୁଣ୍ଡଟା ମୁଁ ଏଇଠି ଟିକେ ପକାଇଲି ଏଇଥିପାଇଁ, ମୁଁ ମସଲାରେ ଜିରାଟା ଟିକେ ଅଳ୍ପ ବାଟିଥିଲି। ଆଉ ଯଦି ଆପଣ ବିଲକୁଲ ବାଟି ନଥିବେ, ତ ଆପଣ ଗୋଟେ ଚାମଚ ଜିରା ଗୁଣ୍ଡ ପକାଇ ପାରିବେ। ସେସବୁକୁ ଭଲ ଭାବରେ ମିକ୍ସ କଲା ପରେ ମୁଁ ଏଠି ଟିକେ ପକାଇଲି ଧନିଆ ଗୁଣ୍ଡ, କାରଣ ଧନିଆ ଗୁଣ୍ଡ ଦ୍ୱାରା ତରକାରୀ ଟିକେ ଭଲ ଏନହାନ୍ସ ଆସିଥାଏ, ସାଧା ତରକାରୀ ଯେକୌଣସି ବି ହେଉନା କାହିଁକି। ତାପରେ ଟିକେ ଚିକେନ୍ ମସଲା। ତାପରେ ପାଣି ଦେଇ ତାକୁ ଭଲ ଭାବରେ ମୁଁ ଟିକେ ଗୋଳେଇ ଗାଳେଇ ଟିକେ ଛାଡ଼ିଦେଲି। ତାପରେ କଟା ହେଇଥିବା ଗୋଟେ ଟମାଟୋ ପକାଇ ତାକୁ ଟିକେ କିଛି ସମୟ ପାଇଁ ମିଶାଇକି ଛାଡ଼ିଦେବେ। ତାପରେ ଏଇଠି ଟିକେ ଅମୁଲ ପାଣିର ଘୋଳ ଦେବେ, କାରଣ ଯଦି ଆପଣଙ୍କର ଛୋଟ ଛୁଆ ୟା ତ ବଡ଼ ଯେଉଁମାନେ ରାଗ ଖାଉନଥିବେ, ସେମାନେ ଏଇଟାକୁ ଆରାମରେ ଖାଇପାରିବେ। ତାପରେ ଆମେ ଏଇଠି ପକାଇଦେବା କସ୍ତୁରୀ ମେଥି। ତାପରେ ଆମେ ଆମର ଭଜା ହେଇଥିବା ବାଇଗଣ ଗୁଡ଼ିକୁ ପକାଇ ଭଲ ଭାବରେ ମିକ୍ସ କରି ଛାଡ଼ିଦେବା। ଦେଖନ୍ତୁ, ଆମର ବାଇଗଣ ମସଲା ବିଲକୁଲ ପ୍ରସ୍ତୁତ ହେଇଯାଇଛି। ଦେଖା ହେବ ନେକ୍ସଟ ମିନି ବ୍ଲଗ୍ରେ। ଜୟ ଜଗନ୍ନାଥ।